ସରକାର ଆମର କୃଷକମାନଙ୍କ ଲାଗି ବହୁତଟେ ସୁବିଧା ସୁଯୋଗ ଦଉଛନ୍, ବହୁତଟେ ଯୋଜନା ବନଉଛନ୍, କିନ୍ତୁ ଯେନ୍ ଗାଁମାନଙ୍କର ଯେନ୍ ଚାଷୀମାନେ ଅଛନ୍ ସେମାନେ ସେ ସୁବିଧା ସୁଯୋଗ ବିଷୟରେ ଜାଣି ନେଇ ପାର୍ବାର୍ ଆଉ ସେମାନେ ତାର ଲାଭ ନେଇ ପାଇପାର୍ବାର୍। ସେଥିଲାଗି ଆମର ସରକାରଙ୍କ ତରଫରୁ ଗୋଟେ କୃଷି ରଥ ବୁଲୁଛେ, ଯେନେକି ଆର୍ଟିଷ୍ଟମାନେ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କେ ବୁଝଉଛନ୍, ସରକାରଙ୍କ ସବୁ ଯୋଜନା ବିଷୟରେ ବୁଝଉଛନ୍, ଲୋକମାନଙ୍କେ ସଚେତନ କରୁଛନ୍। ତ ସେନ୍ତା ଆଜି ଆମର କୃଷି ରଥଟା ଆସିକିନା ପହଞ୍ଚିଛି ଆମର ସଦର ବ୍ଲକର ଗୁଡ଼ିଆଲିପଦର ଗାଁରେ, ଆଉ ସେ ଗାଁରେ କୃଷି ରଥ ଯେନ୍ ଆସିକିନା ସେମାନେ ଇ ଗାଁର ଲୋକମାନଙ୍କେ ସଚେତନ କରୁଛନ୍। ତ ସେମାନେ କେନ୍ ବିଷୟରେ ଆଜି ସଚେତନ କରୁଛନ୍, ଇନ ଲୋକମାନେ ଇନ ଯେନ୍ ଚାଷୀମାନେ ଅଛନ୍ ସେମାନେ ତାଙ୍କରନୁ କାଣା ସଚେତନ ହଉଛନ୍, ଆସୁନ ଆମେ ତାଙ୍କରନୁ ପଚାରିକିନା ବୁଝିବା। ଜୁହାର ମୁଇଁ ନିକି ଆପଣ ମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କାଇଁ ଗଲା ଯେ ଦେଖା ନି ଗାଁ ଛିନା ଛିନା ଲାଗୁଛେ। ହେ ଦଦା ଗୋପାଲ ଆନ୍ଦ୍ରେ କେନେ ଅଜମୁଡ଼ା ହେଇକିରି ଶୋଇଲା ଗେରେ ଆମର ବୁଡ଼େଲ ଗାଁ ନୁ ଗୁଟେ ଖୁସି ଖବର ଆଣିଛେ ସବକେ ଜଣାବାର ଲାଗି। ଡାକ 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 ମୋର ବୋହୁକେ ଡାକ। ତୁଲାର ଜଳନିଧି ଯୋଜନା ଥି ଆମେ ପାଣି ଢୁକେ ପାଇଲେ ଆମର ମା ବହେନ ମାନେ ଆମର ବୋହୁ ମାନେ କେତେ ନି ଅଛନ୍ କେ ଟମାଟୋ ବାଇଗନ ପାତଲ ଘଟା ଚିନା ବାଦାମ ମୁଗ ବିରି ମକା କରବେ, ଆର ଆମେ ଯେତେ ମନୁଷ୍ୟ ପିଲା ଅଛେ ଧାନ ଚାଷ କରମା। ସେଟା ତ କୃଷି ରଥ ଯେନ୍ଟା ଆସିଥିଲା ସେଟା ଗାଁ ଗାଁ ଯେନ୍ଟା ବୁଲୁଛେ କୃଷି ରଥ, ସେଟା ତ ଆମର ଚାଷ ବିଷୟରେ ତ ଆମେ କିଛି ନେଇ ଜାନି, ସେଟା ଭିଡ଼ବୁନି ମ୍ୟାଡ଼ାମ ଆସିକି କହିସୁ। ସେଟା ଗଭର୍ଣ୍ଣମେଣ୍ଟ କାଣା ସ୍କିମ ସୁବିଧା କାଣା ପଠେଇଛନ୍ ସେଟା ବି ତମେ ଜାନି, ଆମେ ସେଟା ବି ସେଟା ଜାଣିବାକୁ ଚାହୁଁଛୁ। ଆର୍ ବି କିଛି ସ୍କିମ୍ ଥିବା ସେଟା ବି ବହୁତ ଗୁଡ଼ାଏ ଆମେ ଜାଣିବାକୁ ଚାହୁଁଛୁ। ଇନେ ଆମର କୃଷି ରଥ ଆମେ ଆଣିକରି ଆସିଛୁ, ଆମେ ଯେତେ ଆର୍ଟିଷ୍ଟ ଆସିଛୁ, ଆଉ ନାଚ ଗୀତ ମାଧ୍ୟମରେ ଆମେ ଲୋକମାନଙ୍କେ ଚାଷ ବାବଦେ ମା ବୋହେନ ମାନକେ ଚାଷୀ ଭାଇ ମାନକେ ବୁଝଉଛୁ, ଆରୁ ଲୋକମାନେ ନାଚ ଗୀତ ମାଧ୍ୟମରେ କଲେ ଭଲ ଭାବେ ଜାଣିପାରୁଛନ୍, ବୁଝିପାରୁଛନ୍, ଆରୁ ସମସ୍ତେ ଦେଖିପାରୁଛନ୍। ଗଭର୍ଣ୍ଣମେଣ୍ଟର ଆମର ଓଡ଼ିଶା ସରକାର ଯେନ୍ ସବୁକିଛି ଯୋଜନାମାନେ ଅଛେ ବହୁତ ଲୋକ କମ୍ ଜାଣିଛନ୍, ତ ଆମେ ସେଟା ଜଣାବାର ଲାଗି ଆମର କୃଷି ରଥ ଆଣିକରି ଲୋକମାନଙ୍କେ ଆମେ ନାଚ ଗୀତ ମାଧ୍ୟମରେ ଅଧିକାରୁ ଅଧିକା ବୁଝେଇ ପାରୁଛୁ। କେନ୍ କେନ୍ ଜାଗା ବୁଲିଛନ୍ ଭାଇ? ଏଇଟା ଆମର ଏଇଟା ବୁଡ଼େଲ ଗାଁ ଆମେ ଆସିଛୁ, ଭାନିପାଟନାର ଯେତେ ବି ସାଇଡ଼ ପଞ୍ଚାୟତ ମାନେ ଅଛେ ସବୁ ପଞ୍ଚାୟତକୁ ଯାଇକରି ଆମେ ସଚେତନର ଯେନ୍ ଏଇଟା ସରକାର ଯୋଜନା ମାନେ କହୁଛୁ। ଏବେ ଧାନ ବୁଣା, ତାପରେ ଆମର ଧାନ ରୁଆ, ତାପରେ ଆମର ଯେନ୍ଟା ଧାନକେ ଆମେ ବିଶୋଧନ କରିକରି ଯେନ୍ଟା ଆମେ ବୁନବାର କଥା ସେ ଜିନିଷ ମାନେ ଲୋକମାନଙ୍କୁ ବୁଝୁଛୁ। ନାଚ ଗୀତ ମାଧ୍ୟମରେ ହେଲେ ଲୋକମାନେ ଟିକେ ଆଉ ଟିକେ ମନୋରଞ୍ଜନ ଲାଗି ଭଲ ଲାଗ୍ସି, ଆର୍ ଯେନ୍ଟା ଗୋଟେ ସିମ୍ପୁଲ ଲୋକ ଆସିକରି ବୁଝାଇଲେ ଲୋକମାନେ ଟିକେ ବୁଝିନି ପାରନ୍ ଠିକ୍ସେ, ଲୋକମାନେ ବି ଖୁସି ହେବେ ଆର୍ ନିଜକେ ବି ଭଲ ଲାଗ୍ବା ଜାଣିପାରିବେ। ଦେଖୁଥିଲେ ଆମର ସାଙ୍ଗେ ଇନ ଲୋକମାନେ ଯେନ୍ ମାନେ କି ସେ କାଣା କାଣା ଇନ ସଚେତନ ହେଲେ ସେମାନେ ତାର ଲାଭ କାଣା ପାଇପାରୁଛନ୍, କୃଷି ରଥ ସେମାନଙ୍କେ କେତେ ମାନେ କୃଷି ରଥ ତରଫରୁ ସେମାନେ କାଣା କାଣା ଜାଣିପାରୁଛନ୍ ସେ ବିଷୟରେ କହୁଥିଲେ ସେ ମ୍ୟାଡ଼ମ। ଆଉ ଯେନ୍ ଭାଇ ଜଣେ ଯେନ୍ କୃଷି ରଥ ଯେନ୍ ଅଛେ ସେନ ଯେନ୍ ଆର୍ଟିଷ୍ଟ ଭାଇଟେ ଅଛନ୍ ଯେନ୍ ମାନେ ଇନେ ବୁଝେଇବା ଲାଗି ଆସୁଛନ୍, ସେମାନେ ବି କହୁଥିଲେ ଗଭର୍ଣ୍ଣମେଣ୍ଟର କେନ୍ କେନ୍ ସ୍କିମ୍ ବିଷୟରେ ସେମାନେ ବୁଝଉଛନ୍ ବୋଲେ। ତ ନିହାତି ଏଇଟା ଗୋଟେ ସରକାରଙ୍କର ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେନ୍ ମାନେ ଗାଁର ଚାଷୀମାନଙ୍କେ ଯେନ୍ ସୁବିଧା ସେମାନେ ଜାଣିନି ପାର୍ବାର୍ ପାଇନି ପାର୍ବାର୍ ସେମାନଙ୍କେ ବୁଝେଇବା ଲାଗି ଜଣେଇବା ଲାଗି ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଯାହାଥିଲାଗି ବହୁତଟେ ଚାଷୀ ଇନ ଉପକୃତ ହଉଛନ୍ ଆଉ ସେମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ଜାଣିପାରୁଛନ୍। ତ ଆଜିଲାଗି ଏତିକି ଥିଲା ଆଜିର ଭିଡ଼ିଓ, ଆପଣମାନଙ୍କେ କେନ୍ତା ଲାଗିଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରିବା ଲାଗି ନାଇଁ ଭୁଲ୍ବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର୍ କରିବା ଲାଗି ନାଇଁ ଭୁଲ୍ବେ, ଆଉ ଏନ୍ତା ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ଦେଖୁଥାନ୍। ଟୁକେଲ୍ ପାୱାରର ପହରା ରହୁଛେ, ଜୟ।